ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କ ପଥପ୍ରାନ୍ତ ଶୋଭାଯାତ୍ରାକୁ ଅଭ୍ୟର୍ଥନା ଦେଲେ ଟିଟିଲାଗଡ଼ବାସୀ। ସନାତନ ପ୍ରଚାର ପ୍ରସାର ନିମନ୍ତେ ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘଙ୍କ ଶୁଭ ପ୍ରତ୍ୟାବର୍ତ୍ତନ ପୁରୀରୁ ନବରଙ୍ଗପୁର ଏବଂ ତାପରେ ଟିଟିଲାଗଡ଼ ଦେଇ ପୁରୀକୁ ପ୍ରତ୍ୟାବର୍ତ୍ତନ ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ତାଙ୍କ ଶୋଭାଯାତ୍ରାକୁ ଇପ୍ସିତ ମହାରଣାଙ୍କ ଅଧ୍ୟକ୍ଷତାରେ ଏକ ପଥପ୍ରାନ୍ତ ଅଭ୍ୟର୍ଥନା ଦିଆଯାଇଥିଲା। ଏ ଅବସରରେ ଟିଟିଲାଗଡ଼ର ବିଧାୟିକା ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ପୂଜାର୍ଚ୍ଚନା ସହ ଭୋଗ ନୈବେଦ୍ୟ ଅର୍ପଣ କରିଥିଲେ। ଏ ସମୟରେ ସ୍ଥାନୀୟ ବାସିନ୍ଦା ଏବଂ ଭକ୍ତମାନେ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।